ପଢ଼ିଲା ବେଳେ ନିଦ ଆସୁଛି କି? ନମସ୍କାର ବନ୍ଧୁଗଣ, ଆପଣଙ୍କ ସହ କେବେ ଏମିତି ହୋଇଛି କି ଆପଣ ବହୁତ ଜୋରସୋରେ ବହି ଧରି ପଢ଼ିବାକୁ ବସିଲେ, କିନ୍ତୁ ମାତ୍ର 10 ମିନିଟ୍ ପରେ ଆପଣଙ୍କ ନିଦ ହାରିଲା। ଆପଣ ଚାହୁଁଛନ୍ତି ପଢ଼ିବାକୁ, କିନ୍ତୁ ଆପଣଙ୍କ ଶରୀର ସାଥ ଦେଉନି। ଯଦି ହଁ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଜଣାଇବି କିଛି ଏମିତି ଟିପ୍ସ ଯାହା ପରେ ପଢ଼ା ସମୟରେ ନିଦ ଆପଣଙ୍କ ପାଖ ମାଡ଼ିବ ନାହିଁ। ଯେତେବେଳେ ଆମେ ଶୋଇକି ବା ବେଡ୍ରେ ପଢ଼ୁ, ଆମ ମସ୍ତିଷ୍କ ଭାବେ ଏହା ଶୋଇବା ସମୟ। ଭାତ ବା ଅଧିକ ତେଲ ମସଲା ଖାଇ ପଢ଼ିବାକୁ ବସିଲେ ଆଳସ୍ୟ ଆସେ। କମ୍ ଆଲୋକରେ ପଢ଼ିଲେ ଆଖି ଉପରେ ଚାପ ପଡ଼େ ଏବଂ ନିଦ ଆସେ। ସବୁବେଳେ ଚେୟାର ଟେବୁଲ ବ୍ୟବହାର କରନ୍ତୁ। ପିଠକୁ ସିଧା ରଖନ୍ତୁ। ପଢ଼ିବା ସମୟରେ ପାଖରେ ଏକ ପାଣି ବୋତଲ ରଖନ୍ତୁ। ପାଣି ପିଇଲେ ଶରୀର ଅମ୍ଳଜାନ ସ୍ତର ଠିକ୍ ରହେ। ଯଦି ବହୁତ ନିଦ ଲାଗୁଛି, ତେବେ ମନେ ମନେ ନ ପଢ଼ି ପାଟି କରି ପଢ଼ନ୍ତୁ। ଏହାଦ୍ୱାରା ମନ ଏକାଗ୍ରତ ହେବ। ଲଗାତାର 2-3 ଘଣ୍ଟା ପଢ଼ନ୍ତୁ ନାହିଁ। ପ୍ରତି 50 ମିନିଟ୍ ପଢ଼ା ପରେ 10 ମିନିଟ୍ ଚଲାବୁଲା କରନ୍ତୁ। ନିଦ ଲାଗିଲା ମାତ୍ରେ ଥଣ୍ଡା ପାଣିରେ ମୁହଁ ଧୋଇ ଦିଅନ୍ତୁ। ବନ୍ଧୁଗଣ, ନିଦ ତ ସମସ୍ତଙ୍କୁ ଆସେ, କିନ୍ତୁ ଯିଏ ସେହି ନିଦକୁ ତ୍ୟାଗ କରି ପରିଶ୍ରମ କରେ, ସେହି ହିଁ ଇତିହାସ ରଚେ। ମନେ ରଖନ୍ତୁ, ଆପଣଙ୍କ ବାପା ମାଙ୍କ ଆଖିରେ ଥିବା ସେହି ସ୍ୱପ୍ନକୁ ସେମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ସଫଳତାକୁ। କିଛି ବର୍ଷର କଷ୍ଟ ଆପଣଙ୍କ ଆଗାମୀ 50 ବର୍ଷ ଜୀବନକୁ ସୁଧାରି ଦେବ। ତେବେ ଆଜିଠାରୁ ଶୋଇବା ବନ୍ଦ କରନ୍ତୁ ଏବଂ ପଢ଼ିବା ଆରମ୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ